ତୁ କଥା ହେଇଯା କେହି ନାହାନ୍ତି, ସିଏ ବଡ଼ ଇଆଡ଼େ ସିଏ ସିଆଡ଼େ, ମୁଁ ଜାଣିଛି କେଉଁ ଭଳିଆ ବ୍ୟସ୍ତ ଅଛି। ରାତିର କଥା ହବା ବୈକୁଟ କେଇଦେବା କହିଲେ ମନ ନାହିଁ, ଏ ଦୁଇ ଜଣ ନେତା ଏମିତିକା ଭାଷଣ ଦେଲେ ମୁଁ କହିଲି ମୁଁ ଭଦ୍ରକ ନା ସେ ଅଭୟ ଭାଇ ଅଭୟ ବିଜୟ ଭାଇ ଶୁଣିଦେଲି ଭାଷଣ। ମୁଁ ତ କହିଲି ଗୋଟେ ବକ୍ତା ମୁଡ଼ି ମଗେଇ ଦେଲୁ।